ଆଜିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର କବିତାଟିକୁ ପଢ଼ିବା। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜଣେ ଶିଶୁ ସାହିତ୍ୟିକ ଲେଖକ ଭାବରେ ସେ ପରିଚିତ। ସେ ପିଲାଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, ଭାଇ ଭଉଣୀ, ମୁଷି ମାଉସୀ, ହଜିଲା ବଳଦ ଖଜିଲା ଠେଇଁ ଆଦି ପ୍ରଧାନ। ଏ କବିତାଟି ସ୍ୱାଧୀନତା ପର ସମୟର କବିତା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ଭୋଗୁଥିଲୁ, କିନ୍ତୁ ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ, କାରଣ ଆମେ ଆଉ କାହା ଶାସନ ଅଧୀନରେ ନାହୁଁ। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଏଣିକି ଆମେ ଭଲ କାମ କରିବୁ, ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବୁ। ତେଣୁ ଆମ ନାମ ଜାତି ଇତିହାସରେ ରହିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଏଣିକି ଆଉ କେହି ହେଲେ ଜଣେ ଭୋକିଲା ରହିବେ ନାହିଁ। ଜାତିର ଟେକ ରଖିବା ପାଇଁ ଆମକୁ ଦରକାର ପଡ଼ିଲେ ଆତ୍ମବଳି ଦେବାକୁ ପଡ଼ିବ। ଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିନେବୁ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଆମ ଭିତରେ ଛୁଆଁ ଅଛୁଆଁ, ପର ଆପଣା ଭେଦଭାବ ରହିବ ନାହିଁ। ସମସ୍ତେ ଆମର ଭାଇ ଅଟନ୍ତି। ସମସ୍ତେ ନିଜର ବୋଲି ଭାବିବାକୁ ହେବ। ସମସ୍ତେ ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନ କରିବୁ। ସେହି କାରଖାନାରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଦେଶ ଏକ ବିଭବଶାଳୀ ଦେଶରେ ପରିଣତ ହେବ। ଆମେ ଯେ ବୀର ଜାତି ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଆମେ ଏକ ବୀର ଜାତି। ଆମେ କେବେ ହେଲେ ଅନ୍ୟ ପାଖରେ ମଥା ନୁଆଁଇବୁ ନାହିଁ। ଯାହା କରିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଆମେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ଅନେକ ପରିବର୍ତ୍ତନ ଆଣିପାରିବୁ। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଭାବାର୍ଥ: ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାରି ପଛରେ ପଡ଼ିଯିବୁ ନାହିଁ। ବରଂ ଯିଏ ଯେଉଁଠାରେ ରହିଛୁ ସମସ୍ତେ ଶପଥ କରିବୁ ଯେ ଅନ୍ୟ ଦେଶ ତୁଳନାରେ ଆମ୍ଭେମାନେ ବହୁ ଆଗରେ ରହିବୁ। ଆମେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ସମସ୍ତେ ପ୍ରତିଜ୍ଞା କରିବା, ଆମ ଜାତୀୟ ପତାକା ସବୁବେଳେ ଫରଫର ହୋଇ ଉଡ଼ୁଥିବ। ଆମେ ତା'ର ଟେକ ରଖିବା। ଧନ୍ୟବାଦ।